ଘଟୁଥିବା ଅନେକ ଘଟଣାରୁ ଯାହା ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ଜନତା ଦଳ, ଯାହାର ସେ ସଭାପତି, ତାଙ୍କ ଦଳର ସାମାଜିକ ଗଣମାଧ୍ୟମରେ କିଛି ଭିଡ଼ିଓ ଲଗାତାର ଭାବରେ ଛଡ଼ାଯାଇଛି। ଯଦି ସେ ଭିଡ଼ିଓକୁ ଆମେ ଦେଖିବା ତ ସିଧାସଳଖ ଭାବରେ ଜଣାପଡ଼ୁଛି, ତାଙ୍କୁ ଯେଉଁଭଳି ଭାବରେ ଉପସ୍ଥାପିତ କରାଯାଉଛି ସାଧାରଣ ଲୋକଙ୍କ ପାଖରେ, ସିଏ ଜଣେ ଅସାଧାରଣ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟରେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଦୀର୍ଘ ଦିନ ଧରି। ସେ ଭିଡ଼ିଓ ଗୁଡ଼ିକୁ ଦେଖିଲେ ରାଜ୍ୟବାସୀଙ୍କ ମନ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଆକୁ ସମସ୍ତେ ଅନୁଭବ କରୁଛନ୍ତି ରାଜ୍ୟବାସୀ। ଆପଣମାନଙ୍କ ଦୃଷ୍ଟିଗୋଚର ହେଇଥିବ, ଯେଉଁଭଳି ଭାବରେ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ଯୋଡ଼ିଏ ସିମ୍ବଲ ଧରି ଲୁଙ୍ଗି ପିନ୍ଧି ଯେଉଁଭଳି ଭାବରେ ସେ ପ୍ରଚାର କଲେ ତାଙ୍କ ଦଳ ସପକ୍ଷରେ ଏବଂ ତାଙ୍କ ପାଖରେ ତାମିଲ ବାବୁ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି ଏକଥା କହି ସିଏ ମଧ୍ୟ ତାଙ୍କ ଦଳର ପ୍ରଚାର କଲେ। ଦଳର ପ୍ରଚାର କରିବା ପାଇଁ କୌଣସି ଆମର ଅସୁବିଧା ନାହିଁ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଉପସ୍ଥାପିତ କରାଗଲା ଓଡ଼ିଆ ଲୋକଙ୍କ ପାଖରେ, ଏହା ଆମକୁ ବେଦନା ଦେଇଛି, ରାଜ୍ୟବାସୀଙ୍କୁ ମଧ୍ୟ ଅନେକ ଦୁଃଖ ଦେଇଛି। ଆଉ ଗୋଟିଏ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଥିରେ ତାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ତାମିଲ ବାବୁ, ସିଏ ତାର ଉତ୍ତର ଦେଉଛନ୍ତି। ଉତ୍ତରରେ ନବୀନ ବାବୁଙ୍କର ଯେଉଁ ବ୍ୟବହାର ଅଛି, ରାଜ୍ୟବାସୀ ଜାଣିଛନ୍ତି, ସେ କେବେ ବିରୋଧୀଙ୍କୁ ଚୋର କହିବେନି, ଏଇଟା ଧ୍ରୁବ ନିଶ୍ଚିତ କଥା। ଚୋର, ଚଣ୍ଡାଳ ଏଭଳି ଭାଷା ତାଙ୍କ ପାଟିରୁ କେବେ ବାହାରିବ ନାହିଁ। ସେ ଚୋର କେବେ ବିରୋଧୀ ପକ୍ଷକୁ କହିବେ ନାହିଁ। ଏଭଳି ଭାବରେ ଅନେକ ଭିଡ଼ିଓ ଏଇ ଭିତରେ ତାଙ୍କରି ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମରେ ଏଗୁଡ଼ା ପଡ଼ୁଛି। ଆଉ ଗୋଟିଏ ଭିଡ଼ିଓ ପଡ଼ୁଛି, ଯେଉଁଥିରେ ସେ କହୁଛନ୍ତି ଏଆଇ ବ୍ୟବହାର କରିବା କଥା। ସେଥିରେ ଯେଉଁ ମ୍ୟୁଜିକ୍ ଅଛି, ଯେଉଁ ଫନ୍ ମ୍ୟୁଜିକ୍, ଏ ଫନ୍ ମ୍ୟୁଜିକ୍ କ'ଣ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଦିଆଯାଏ? ଲୋକ କ'ଣ କ'ଣ କେଉଁ ଭଳି ଭାବରେ ଯିଏ ବି ହୁଅନ୍ତୁ, ଆମେ ବିଚାରଗତ ଦୃଷ୍ଟିରୁ ଅଲଗା ହେଇଥାଇପାରୁ, ଆମେ ବିରୋଧୀ ଦଳର ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ମଧ୍ୟ ରାଜ୍ୟରେ ଆମେ ନିର୍ବାହ କରିଛୁ, କିନ୍ତୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ଭୁଲିଯିବା ଉଚିତ ନୁହେଁ। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ବର୍ତ୍ତମାନ ଜଣାପଡ଼ୁଛି ତାଙ୍କୁ ବନ୍ଧକ କରି ରଖାଯାଇଛି। ତୁମେ ଫନ୍ ମ୍ୟୁଜିକ୍ ଲଗେଇବ ତାଙ୍କ କଥାରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଲୁଙ୍ଗି ପିନ୍ଧି ଲନ୍ରେ ଠିଆ କରେଇକି ଜୋକର ଭଳି ଉପସ୍ଥାପିତ କରିବ, ନିଜେ ବାବୁଙ୍କ ଭଳି ଛିଡ଼ା ହେଇ ସାର୍ କହୁଥିଲ, ଏବେ ନବୀନ ବାବୁ କହିଲଣି। ତୁମକୁ କିଏ କ୍ରୀତଦାସ ମାନେ ତୁମ ଦଳର ମାନିପାରନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କର, ଓଡ଼ିଶାର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅବସ୍ଥା ଏଭଳି ହେଲାଣି, ଆସାମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ, ସିଏ ମଧ୍ୟ ଏଥିପାଇଁ ଏ କଥାକୁ ମଧ୍ୟ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ଏ କଥାର ଗୁରୁତ୍ୱ ଆରୋପ କରିଛନ୍ତି, ଗିରିରାଜ ସିଂ। ଇଏ କେଉଁଠି ନା କେଉଁଠି ସିଧାସଳଖ ଭାବରେ ଜଣେ ବ୍ୟକ୍ତି, ସେ ପାଣ୍ଡିଆନ, ସେ ତାକୁ କୌଣସି ନା କୌଣସି ଉପାୟରେ ତାଙ୍କର କିଛି ମୁଷ୍ଟିମେୟ ଯେଉଁ ଗ୍ୟାଙ୍ଗ ଅଫ୍ ଫୋର୍ ବୋଲି ଆମେ କହୁଛୁ, gang of four or five, ଏମାନେ ସିଧାସଳଖ ଭାବରେ ସରକାରକୁ କବ୍ଜା କରିସାରିଛନ୍ତି। ଇଏ ପଛ ଦ୍ୱାର ବାଟେ ଆସି କ୍ଷମତାର କଥା ନୁହେଁ। ଇଏ ଯେଉଁଭଳି ଭାବରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ, ଇଏ ତ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉପସ୍ଥାପିତ କରିବାର କଥା, କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ମଧ୍ୟ ଅଛି। ଇଏ ଫାଇଲ ପତ୍ରରେ ସେ କାମ କେମିତି ହେଉଛି, ସରକାରର ନିଷ୍ପତ୍ତି କେମିତି ଗ୍ରହଣ କରାଯାଉଛି, ଇଏ ମଧ୍ୟ ରାଜ୍ୟବାସୀଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟବାସୀଙ୍କ ପକ୍ଷରୁ ମୁଁ କହିବା ପାଇଁ ଚାହୁଁଛି ଯେ ତାଙ୍କୁ ବନ୍ଧନ ମୁକ୍ତ କରାଯାଉ। ଆଉ ଅତି ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଏ 45 ଦିନ ଧରି ମାର୍ଚ୍ଚ 16 ତାରିଖରୁ ଆଜି ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ଏଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାମ କରୁଛି। ତ ପ୍ରଶାସନ ବନ୍ଦ ହେଇଯାଇ ନାହିଁ। ଏଠି ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ, ସିଏ କେବେ ଏକୁଟିଆ ଯାଇ ଭେଟିଲେଣି କି ତାଙ୍କ ସହିତ କଥାବାର୍ତ୍ତା କଲେଣି? କାହିଁ ସେ ବିଷୟ ତ କିଛି ଜଣାପଡ଼ୁନାହିଁ। ପୋଲିସ ଡିଜି, ମହାନିର୍ଦ୍ଦେଶକ ପୋଲିସ ପ୍ରଶାସନର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଦିନ ରାଜ୍ୟର ଲ ଆଣ୍ଡ ଅର୍ଡର ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାର ବିଧି ବ୍ୟବସ୍ଥା ଅଛି। ଇଏ ହେଉଛି ପ୍ରଶାସନର ଏକ ପ୍ରକ୍ରିୟା, ପ୍ରତ୍ୟେକ ଦିନ ଅବଗତ କରାଇବା କଥା। ଇଏ ବି ନିଶ୍ଚଳ ନିଷ୍ପର୍ବ ହୋଇ ରହିଛନ୍ତି। ଜଣେ ଲୋକ କିଛି ମୁଷ୍ଟିମେୟ ଆମଦାନୀ ହେଇଥିବା କିଛି, ଯିଏ ଓଡ଼ିଶାକୁ କର୍ମଭୂମି ଭାବରେ ରାଜ୍ୟବାସୀଙ୍କ ଟିକସଦାତାଙ୍କ ଅର୍ଥରୁ ଦରମା ନେଉଛନ୍ତି, ସେମାନେ ସେବା କରିବା ପାଇଁ ଏ ରାଜ୍ୟକୁ ଆସିଥିଲେ। ସେ ସେବା ବଦଳରେ ବର୍ତ୍ତମାନ ଶାସନ ତନ୍ତ୍ରକୁ ମାଡ଼ି ବସିଲେଣି, ଏଭଳି ଜଣାପଡ଼ୁଛି। ଯେଉଁଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜଣେ ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କରିବା ତ ଜମା ଗ୍ରହଣୀୟ ନୁହେଁ ରାଜ୍ୟବାସୀଙ୍କ ପାଇଁ। ଆମେ ଓଡ଼ିଆ ଲୋକ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକ। ଆମର ଘରେ ବାପ ମା ଯଦି ବୃଦ୍ଧ ବୃଦ୍ଧା ହୁଅନ୍ତି, ଆମ ସଂସ୍କାର ଆମକୁ ଶିଖେଇଛି ତାଙ୍କ ସେବା କରିବା ପାଇଁ ଶେଷ ପର୍ଯ୍ୟନ୍ତ। ଯଦି ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ଭାବରେ ବୟସ ପରିଣତ ବୟସ ହେଇଛି, ଇଏ ଅପ୍ରିୟ ସତ୍ୟ, ଆକୁ କହିବା ପାଇଁ ମଧ୍ୟ ମୁଁ କୁଣ୍ଠାବୋଧ କରୁନାହିଁ। ଶରୀର ଥିଲେ ରୋଗ ଅଛି, ବୟସ ହେଲେ ମଧ୍ୟ ତାର ପ୍ରଭାବ ଅଛି ଶରୀର ଉପରେ। ଇଏ କୌଣସି ଏଥିରେ ୟାର କୌଣସି ଅଯୌକ୍ତିକତା ନାହିଁ, ଏ ଯୁକ୍ତିଯୁକ୍ତ କଥା। ଏଥିରେ କେଉଁଭଳି ଭାବରେ ଓଡ଼ିଶା ଶାସନକୁ ଜଣେ ବାବୁ ତାକୁ ମାଡ଼ି ବସୁଛନ୍ତି ମୁଷ୍ଟିମେୟ ଅଣ ଓଡ଼ିଆ ଲୋକଙ୍କୁ। ଆମର ମୁଖ୍ୟ ଶାସନ ସଚିବ ନିରବଦ୍ରଷ୍ଟା ସାଜିଛନ୍ତି, ମୁଖ୍ୟ ପୋଲିସ ପ୍ରଶାସକ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ମୁଁ ଅନୁରୋଧ କରୁଛି ସେ ସ୍ପଷ୍ଟ କରନ୍ତୁ, ମୁଖ୍ୟ ଶାସନ ସଚିବ ଆଉ ପୋଲିସ ମହାନିର୍ଦ୍ଦେଶକ କେବେ କେବେ ଏକୁଟିଆ ଯାଇ 1:1 ଭେଟିଛନ୍ତି। ନାଇଁ ତ ମୁଁ ଅନୁରୋଧ କରିବି ମୁଖ୍ୟ ଶାସନ ସଚିବଙ୍କୁ, ସେ ତୁରନ୍ତ ତୁରନ୍ତ ଜଣେ ନ୍ୟାୟାଧୀଶଙ୍କୁ, ଅବସରପ୍ରାପ୍ତ ନ୍ୟାୟାଧୀଶ ଓଡ଼ିଶାର, ସେ ଯାହାକୁ ଚାହୁଁଛନ୍ତି କିଛି ବ୍ୟକ୍ତିବିଶେଷଙ୍କୁ ଚୁଜ୍ କରନ୍ତୁ ଏବଂ ତାଙ୍କୁ ନବୀନ ନିବାସ ନେଇ 1 ଘଣ୍ଟା ବାର୍ତ୍ତାଳାପ କରି ଗଣମାଧ୍ୟମ ପାଖରେ ସେ ସ୍ପଷ୍ଟ କରନ୍ତୁ। ଆଉ ବିଶେଷ କରି ଆପଣମାନଙ୍କୁ, ଓଡ଼ିଶାର ଗଣମାଧ୍ୟମକୁ ମୋର ଅପିଲ କରୁଛି, ମୁଁ ନିବେଦନ କରୁଛି, ଆପଣ ଏ କଥାକୁ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ କଥାର ଆପଣମାନେ ମଧ୍ୟ ନେତୃତ୍ୱ ନିଅନ୍ତୁ। ଗଣମାଧ୍ୟମର ଯେଉଁମାନେ ଏଡ଼ିଟର ଅଛନ୍ତି, ଯେଉଁମାନେ ପ୍ରମୋଟର୍ସ ଅଛନ୍ତି, ସେମାନଙ୍କର ମଧ୍ୟ ଯେମିତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମେ ଗଣମାଧ୍ୟମକୁ କହୁଛେ, ଏ ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତିକୁ ଆପଣମାନେ ସୁଧରାନ୍ତୁ ଏବଂ ଆପଣମାନଙ୍କର ଯେଉଁ ଭୂମିକା ଅଛି, ଯେଉଁ ପ୍ରଶ୍ନବାଚୀ ବର୍ତ୍ତମାନ ଲଗାତାର ଭାବରେ କିଛି ଦିନ ହେଲାଣି ରାଜ୍ୟବାସୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପିତ କରାଯାଉଛି ଏବଂ ନିଜ ଗଣମାଧ୍ୟମରେ ତାଙ୍କୁ ସବୁ ଏ ବିଷୟଗୁଡ଼ିକୁ, ଏ ଭିଡ଼ିଓ ଗୁଡ଼ିକୁ ଛଡ଼ାଯାଉଛି, ଏଥିରୁ ଯାହା ଅନୁମାନ ରାଜ୍ୟବାସୀ କରୁଛନ୍ତି, ରାଜ୍ୟବାସୀଙ୍କ ତରଫରୁ ମୁଁ ଆକୁ ମଧ୍ୟ ନିବେଦନ କରୁଛି, ଏ ଗଣମାଧ୍ୟମର ବନ୍ଧୁମାନେ ଏ କଥାର ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।